କାଁ କରୁଛ ନନା? କାଣା କରୁଛ? ଚାଲିଛି ଭାଇ ଜଗନ୍ନାଥଙ୍କ ବାଡ଼ିରେ ଉପବନରେ ମୂଳା ଚାଷ ମଝିରେ ତୁଳସୀ ଗଛ ଗୋଟେ ଗୋଟେ ଲାଗିଛି। ତାକୁ ଟିକେ ଦାୟିତ୍ୱ ନ ନେଲେ ସେ କ'ଣ ହେଇପାରିବ? ଆମେ ଯେମିତି ନିଜେ ଯେମିତି ଝାଡ଼ି ଝୁଡ଼ି ହେଇକି ରହୁଛନ୍ତି ସବୁବେଳେ, ଗଛକୁ ବି ସେମିତି ଦାୟିତ୍ୱ ନେବାକୁ ପଡ଼ିବ ନା। ଆଉ ଦାୟିତ୍ୱ ନ ନେଲେ କୁଆଡ଼େ କରିବ? ଆଉ ଗୋଟେ କଥା, ଦେହର ବି ଟିକେ ପରିଶ୍ରମ ଦରକାର। ବ୍ରାହ୍ମଣଙ୍କର କାମ ହେଉଛି ପୂଜା କରିବେ ବସିବେ, ଏମିତି ଟିକେ ଟିକେ ପରିଶ୍ରମ ହେଲେ ଦେହ ସୁସ୍ଥ ରହିବ, ମନ ଭଲ ଲାଗିବ। ନହେଲେ ବସିଲା ମାନେ ରୋଗ ମାଡ଼ି ବସିବ। ସତ ନା ମିଛ?